ସାଙ୍ଗମାନେ, ଆଜି ଆମେ ଗୋଟେ ଜାଗାକୁ ବୁଲି ଯାଇଥିଲୁ, ଗୋଟେ ବଢ଼ିଆ ଫାର୍ମ ହାଉସ୍କୁ। ସେଠି ଆମେ ଦେଖିଲୁ ଗୋଟେ ଏତେ ସୁନ୍ଦର ଗଛ, ଯେଉଁଟାକି କାଶ୍ମୀରରେ ଫଳେ। ସେ ଫ୍ରୁଟ୍ଟା ଆପଣ ଜାଣିଥିବେ, ଆପେଲ୍। ଏଠି ଫୁଲ ବି ହେଇଛି ଆଉ ଦୁଇଟା ଆପେଲ୍ ବି ହେଇଛି, ଗ୍ରୀନ୍ ଗ୍ରୀନ୍ କଲର୍ର। କଞ୍ଚା କଞ୍ଚା ଅଛି, ବଟ୍ ପ୍ରାୟତଃ ଗ୍ରୀନ୍ କଲର୍ ଆପେଲ୍ ବି ସବୁ ଥାଏ। ଦେଖନ୍ତୁ, ଗୋଟେ ଟେଷ୍ଟି ଆପେଲ୍ ହେଇଛି, ପୁରା ଗଛର ଆପେଲ୍। ଏଇଟା ହେଉଛି ଗୋଟେ ଖଜୁରୀ ଗଛ, ଯେଉଁଥିରେ କି ବରଗଛ ହେଇଛି, ବାନିଆନ୍ ଟ୍ରି। ଦେଖିପାରୁଛନ୍ତି, ଏମିତି ଗଛରେ ଗୋଟେ ଗଛରେ ଆଉ ଗୋଟେ ଗଛ ହେଇଛି। ବଢ଼ିଆ ସୁନ୍ଦର ଦୃଶ୍ୟ, ଗୋଟେ ବଢ଼ିଆ ନେଚର, ନ୍ୟାଚୁରାଲ୍ ଜିନିଷ ଗୋଟେ। ଦେଖିବାକୁ ବହୁତ ବଢ଼ିଆ ବଢ଼ିଆ ଲାଗିଲା। ଖଜୁରୀ କୋଳି ବି ହେଇଛି ଗଛରେ, ପ୍ଲସ୍ ଏପଟେ ବରକୋଳି ଗଛ। ଆଉ ସେଠି ବହୁତ ଜୋରସେ ପବନ ହେଉଥିଲା। ଏଠି ସବୁ ଖଜୁରୀ କୋଳି ବି ହେଇଛି, ପୁରା ନେତା ନେତା ହେଇକି ସବୁ ବହୁତ ଖଜୁରୀ କୋଳି ହେଇଛି। କେଉଁମାନେ ଖଜୁରୀ କୋଳି ପସନ୍ଦ, କମେଣ୍ଟରେ କହିବେ। ଏଠି ଗୋଟେ ପୋକ ଆସିଲା, ଯେଉଁଠି ବହୁତ ଛୋଟ ଛୋଟ ବତକ ସବୁ ଆସିଥିଲେ, ଛୋଟ ବଡ଼, ପୁରା ଏମୁଣ୍ଡୁ ସେମୁଣ୍ଡୁ ସମସ୍ତେ ଭାସୁଥିଲେ। କିଛି ମାନେ ଉପରକୁ ଚଢ଼ିକି ବି ପଳେଇ ଆସିଲେଣି, ବାକି କିଛି ଭାସୁଛନ୍ତି। ଦେଖୁଥିବେ, କେଉଁମାନେ ଯାଇକି ଟିକେ କିନାରାରେ ଲାଗି ସାରିଲେଣି, କେଉଁମାନେ ପାଣିରେ ଖେଳୁଛନ୍ତି। ବହୁତ ସୁନ୍ଦର ଦେଖାଯାଉଛନ୍ତି ବତକମାନେ। ଆପଣମାନେ ଗାଁରେ ଏମିତି କେବେ ଦୃଶ୍ୟ ଦେଖିଛନ୍ତି? ଆଉ ସେ ଫାର୍ମ ହାଉସ୍ରେ ବତକମାନେ ସେଠି ଖାଇଲେଣି। କିଛି ବତକ ଖାଉଛନ୍ତି, କିଛି ମାନେ ଖେଳୁଛନ୍ତି। ଏମିତି ବଢ଼ିଆ ବଢ଼ିଆ ଦୃଶ୍ୟ ସବୁ ଥିଲା। ତାପରେ ଏଇଟା ଥିଲା ଗୋଟେ ଗଛ, ଗୋଟେ ଫ୍ରୁଟ୍ ଗଛ, ଯେଉଁଟା ବହୁତ ମିଠା ଲାଗେ ଆଉ ତା ଟେଷ୍ଟଟା ବଢ଼ିଆ ଲାଗେ, ମିଳିବ, ବଢ଼ିଆ ଲାଗେ ତାର। ଏଇଟା ହେଉଛି ନରକୋଳି ଗଛ, ଯେଉଁଟାକି ଖାଆନ୍ତିନି, ବଟ୍ ତା ଗଛ ଆଉ ଫ୍ରୁଟ୍ ବଢ଼ିଆ ଦେଖାଯାଉଥିଲା। ଏଇଟା ଏଇ ଫ୍ରୁଟ୍, ଛୋଟ ଛୋଟ କୋଳି ଗୁଡ଼ା। ତାପରେ ଆମେମାନେ ଦେଖିଲୁ ଏଇ ସବୁ କୁକୁଡ଼ା। କୁକୁଡ଼ା ବି ଥିଲେ, ଗଞ୍ଜା ବି ଥିଲେ, କୁକୁଡ଼ା ଗଞ୍ଜା ମିଶିକି ଥିଲେ। ଏସବୁ କେତେ କଲର୍ କୁକୁଡ଼ା, ବ୍ଲାକ୍ କଲର୍ର, ବ୍ରାଉନ୍ କଲର୍ର କୁକୁଡ଼ା ସବୁ ଥିଲେ। ବଢ଼ିଆ ଦେଖାଯାଉଛି, କେତେ କୁକୁଡ଼ା। ତାପରେ ଆମେ ଗଲୁ ଗୋଟେ ଗଛ ଗଛ ବୁଲିବା ପାଇଁ। ଲେମ୍ବୁ ଗଛ ଅଛି, ବହୁତ ନାଁ। ଲେମ୍ବୁ ତ କେତେ ପ୍ରକାର ଅଛି, ଲେମ୍ବୁ ନାଁଟା କ'ଣ ଆପଣ ନିହାତି କହିବେ। ତାପରେ ବହୁତ ସାରା ପିଜୁଳି ଗଛ ଦେଖିଲୁ, ବହୁତ ସାରା ଗଛ ଦେଖିଲୁ, ବରକୋଳି ଗଛ ଦେଖିଲୁ, ଯେଉଁ ବଡ଼ ବଡ଼ କୋଳି ସେଇ ତାର ଗଛ ଦେଖିଲୁ, ଲେମ୍ବୁ ଗଛ ଦେଖିଲୁ, ପିଜୁଳି ଗଛ ଦେଖିଲୁ। ବହୁତ ସୁନ୍ଦର ସୁନ୍ଦର ଗଛ ସବୁ ଦେଖିଛୁ। ଭାବିଲେ ଆପଣମାନଙ୍କ ସହିତ ସେୟାର ବି କରିଦେବି। ବଢ଼ିଆ ଦେଖାଯାଉଛି ଗଛ ସବୁ। ମାନେ ଏଇଟା ଥିଲା ଗୋଟେ ଫଳ, ଯେଉଁ ଫଳର ଫୁଲ। କେଉଁ ଫଳ ଜାଣିଛନ୍ତି? ଆପେଲର। ଆଉ ଏଇଟା ହେଉଛି ସଫେଦ ସପୁରୀ ଗଛ। ଗୋଟେ ସପୁରୀ ହେଇଛି, ଦେଖିପାରୁଥିବେ, ଗୋଟେ ହେଇଛି ଆଉ ବଢ଼ିଆ ହେଇଛି, ଫୁଲ ଦେଖାଯାଉଥିଲା। କେତେ ବଡ଼ ପୋଖରୀ, ବହୁତ ସୁନ୍ଦର ଲାଗୁଛି ପୋଖରୀଟା, କେତେ ବଡ଼ ପୋଖରୀ। ଆଉ ଏଠି ସେଇ ବରକୋଳିର ଗଛ ବହୁତ ବହୁତ ଥିଲା। ତାପରେ ଏଇଟା ଥିଲା କୁକୁଡ଼ାମାନଙ୍କର ଚାରା ଫାରା ରଖିବା ପାଇଁ, କୁକୁଡ଼ା ବତକମାନଙ୍କର। ତା ଭିତରେ କୁକୁଡ଼ା ବି ପଶି ଯାଉଥିଲେ। ଏଇଠି ଗୋଟେ ବଡ଼ ଗଞ୍ଜାଟେ ଦେଖିପାରୁଛନ୍ତି? କୁକୁଡ଼ାଙ୍କ ମଝିରେ ଗୋଟେ ଗଞ୍ଜା ପଶିଯାଇଛି। ଏଇଟା ଥିଲା ତାଙ୍କ ଅଣ୍ଡା, କୁକୁଡ଼ା ଅଣ୍ଡା। ଏଇଟା କୁକୁଡ଼ା ଅଣ୍ଡା ଥିଲା। କୁକୁଡ଼ା ମାନେ ଅଣ୍ଡା ବି ଦେଇଛନ୍ତି। ଆଉ ଗୋଟେ କଥା ଜାଣିଛନ୍ତି? ଏଠି ଗୋଟେ ହେଉଛି ବତକ ଅଣ୍ଡା, ଗୋଟେ ହେଉଛି କୁକୁଡ଼ା ଅଣ୍ଡା। ଜାଣିପାରିଲେ କେଉଁଟା ବତକ ଅଣ୍ଡା? ଏଇ କୁକୁଡ଼ା ଅଣ୍ଡା ଥିଲା ଫାର୍ଷ୍ଟଟା, ସେକେଣ୍ଡ ଥିଲା ବତକ ଅଣ୍ଡା। କୁକୁଡ଼ା ମାନେ ସବୁ ଯାଉଛନ୍ତି। ଦେନ୍ ବହୁତ ବଡ଼ ପୋଖରୀଟା ଥିଲା, ତ ବତକ ମାନେ ଖେଳିବା ପାଇଁ ବଢ଼ିଆ ଲାଗୁଥିଲା। ଦେନ୍ କୁକୁଡ଼ା ମାନେ, କଇଁଚା ମାନେ ସମସ୍ତେ ଖେଳୁଥିଲେ, ଖାଉଥିଲେ, ବୁଲୁଥିଲେ। ଆଉ ଏଇଟା ଥିଲା ତାଙ୍କର କ୍ଷେତ, ଯେଉଁଠିକି ବହୁତ ସାରା ଫ୍ରୁଟ୍ସ, ପନିପରିବା ସବୁ କିଛି ହେଇଥିଲା। ସେ ପନିପରିବା ଗଛ ଲାଗିଛି, ଯେହେତୁ ଏଇଟା ସମର ସିଜନ୍, ତ ଲାଗିବା କଥା। ତାପରେ ଏଇଠି ତାଙ୍କର ଥିଲା ବେଦନା ଗଛ। ଦେଖୁଛନ୍ତି, କେତେ କେତେ ବେଦନା ସବୁ ହେଇଛି। ଆଉ ଏ ପାଚିଗଲା ପରେ ଏତେ ମିଠା ଯେ ଆପଣ ପୁରା ଥରେ ୱାନ୍ ଟାଇମ୍